ଆପଣ ନିଜେ ବି ଦର୍ଶନ କରୁଛନ୍ତି ଏବଂ ପ୍ରସ୍ତୁତ ହେଲେଣି ଚୁନରା ସେବକ କର୍ଣ୍ଣିକା ଉପରକୁ ଯିବା ପାଇଁ। ଅକ୍ଷୟଦଣ୍ଡ ନିକଟକୁ ଲାଲି ପତାକାକୁ ଗଳାରେ ରଖି ଅରଦ୍ୱାରା ତାଙ୍କର ପାଦ ଦେଇ ଜ୍ୱାଳାପିଣ୍ଡିରେ ପାଦ ଦେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଲେ। ନୀଳଚକ୍ର ଅଗ୍ରକୁ ଯିବାକୁ ବା ଶୀର୍ଷ ଭାଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସେ ଅର ହିଁ ତାଙ୍କୁ ସାହାଯ୍ୟ କରିଥାଏ। ଅର ଉପରେ ପାଦକୁ ରଖି ଜ୍ୱାଳାପିଣ୍ଡି ଉପରେ ପାଦକୁ ରଖି କର୍ଣ୍ଣିକା ଉପରେ ଠିଆ ହେଲା ପରେ ସମର୍ପିତ ହୋଇଯାଆନ୍ତି, ସମର୍ପି ଯାଆନ୍ତି ପ୍ରଭୁଙ୍କର ପତିତ ପାବନ ବାନାର ତଳେ, ସେ ପ୍ରଭୁଙ୍କର ପଦାରବିନ୍ଦ ତଳେ, ପ୍ରଭୁ ଉପରେ ସେବକ ତଳେ ଅକ୍ଷୟଦଣ୍ଡକୁ ପ୍ରଣାମ କରି ଅକ୍ଷୟଦଣ୍ଡର ଯେଉଁ ସଂଯୁକ୍ତ ରହିଥାଏ ନୀଳଚକ୍ର ଦ୍ୱାରା ତାକୁ ଫିଟେଇବେ। ପତାକାକୁ ତଳକୁ ହାତ ପାଖକୁ ଆଣି ପ୍ରତ୍ୟେକ ଦିନ ଏହି କ୍ରିୟା ସେବା କରିଥାନ୍ତି। ତଳକୁ ଅକ୍ଷୟଦଣ୍ଡ ଖସିଲା ପରେ ପତିତ ପାବନକୁ ସେ ପରିବର୍ତ୍ତନ ବା ଉଲାଗି କରିଥାନ୍ତି। ହଳଦିଆ ରଙ୍ଗର ଆଜି ନାହିଁ, ଉଲାଗି କରିବେ। ଗତକାଲିର ହଳଦିଆ ରଙ୍ଗର ପତିତ ପାବନ ପତାକା ଉଡ଼ାଉଥିଲେ ମହାପ୍ରଭୁ, ଆଜି ଲାଲି ରଙ୍ଗର। ରଙ୍ଗର ପରିବର୍ତ୍ତନତା କେଉଁ ରଙ୍ଗ କ'ଣ ଲାଗିବ, କେଉଁଦିନ ଲାଗିବ, ମହାପ୍ରଭୁ ତାହା ସ୍ଥିର କରିଥାନ୍ତି। କାରଣ ମହାପ୍ରଭୁ ବସ୍ତ୍ର ବି ସପ୍ତାହରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପ୍ରତ୍ୟେକ ବାରକୁ ନେଇ ସେ ତାଙ୍କର ବସ୍ତ୍ର ପରିଧାନ କରନ୍ତି। ସୋମବାର ଯାହା ପିନ୍ଧିଥିବେ ମଙ୍ଗଳବାର ପିନ୍ଧିବେନି, ମଙ୍ଗଳବାର ଯାହା ପିନ୍ଧିଥିବେ ବୁଧବାର ପିନ୍ଧିବେନି। ସୋମବାର ଗୋଟିଏ ରଙ୍ଗ, ମଙ୍ଗଳବାର ଗୋଟିଏ ରଙ୍ଗ, ବୁଧବାର ଗୋଟିଏ ରଙ୍ଗ, ଏଭଳି ସପ୍ତ ବାର ଯେଉଁ ରହିଛି ସାତ ଦିନରେ ସାତ ପ୍ରକାର ରଙ୍ଗ, ସପ୍ତ ରଙ୍ଗ ମହାପ୍ରଭୁ ଧାରଣ କରନ୍ତି। କିନ୍ତୁ ନୀଳଚକ୍ରରେ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ତିନୋଟି ରଙ୍ଗ ନୀଳଚକ୍ର ପତିତ ପାବନ ବାନା ସ୍ୱରୂପରେ ବନ୍ଧା ଯାଇଥାନ୍ତି। ଯେଉଁ କଥା ଆମେ କହୁଥିଲେ, ଏଇ ଯେଉଁ ଅଷ୍ଟଧାତୁରେ ନିର୍ମିତ ସୁନା, ରୂପା, କଂସା, ପିତ୍ତଳ, ସିସା, ଲୁହା, ଦସ୍ତା, ପାରଦ, ଏସବୁ ଅଷ୍ଟଧାତୁରେ, ଏ ଅଷ୍ଟଧାତୁ ବିଗ୍ରହ, ତେଣୁ ଅଷ୍ଟଧାତୁର ବିଗ୍ରହ ଯେତେବେଳେ ଦେଖୁଛନ୍ତି, ଏ ଅଷ୍ଟଧାତୁର ସହିତ ଆଠ ଗୋଟି ଅର ରହିଛି। ଏ ଅରର ନାମ ନିଶ୍ଚିତ ଭାବରେ ଆପଣ ଯଦି ଚାହିଁବେ, ତାଙ୍କର ସ୍ୱତନ୍ତ୍ର ଭାବରେ ନାମ ରହିଥାଏ। ଗୋଟିଏ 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 ଅର, ଆଠ ଗୋଟି ଅରର ନାମ ହେଉଛି ପ୍ରଥମ ଧର୍ମ। ଗୋଟିଏ ଯେଉଁ ଅର ଦେଖୁଛନ୍ତି ଆଠ ଗୋଟି, ଧର୍ମ ହେଉଛି ତାଙ୍କ ନାମ। ଅଧର୍ମ ଧର୍ମ, ଅଧର୍ମ ଜ୍ଞାନ, ଅଜ୍ଞାନ, ଅନିରୁଦ୍ଧ ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ, ବୈରାଗ୍ୟ, ଏ ସର୍ବସିଦ୍ଧି ପ୍ରଦାୟକ। ଏ ଆଠ ଗୋଟି ଅର ଯେଉଁ ଦେଖିଲେ, ଅଷ୍ଟ ଯୋଗ ସାଧନର ପ୍ରତୀକ ସ୍ୱରୂପରେ ଆଠ ଗୋଟି ଅରର ନାମ ଯେଉଁ କୁହା